नमस्ते कमला माए अति दयावती स्थावर जङ्गम कीट आदि पालुनीति तोर दया बलि मागो दरिद्र जनर हुई अचल भित्त जिणही कुबेर तोर द्रोही जने मागो अनन मिलई जेति अरजिले केबे पेट न पुरई तोहर चरित मन देई जे शुणई किया बाब कति भावे सर्वदा गुणई ताहार दरिद्रपण जाए दूर होई सर्वदा प्रसन्न ताकु हेउ महामाई एणु तो चरणे मागो अशेष प्रणाम करुछि पुरा बारे मोर मनस्काम तो चरित किंचिते मु करिबि रचना जगत जननी बारे दिय दिव्य ज्ञान दीन के नारद परा सरमुनि दुई भ्रमी भ्रमी एक ग्रामे प्रवेशिले जाई सेही दिन मार्गशिर मास गुरुबार पर्व पडिथिला सर्वपुरवासींकर द्वार गोमୟରେ लिपा होई लक्ष्मी पाद पद्म चिता पडिथिला तही नारी माने स्नान सारी पिंधि नबास लक्ष्मीको पूजारे सर्वे अछन्ति बस लक्ष्मीको पूजारे सर्वे होइछन्ति बस ब्राह्मणको ठारु जे चण्डाल परिजन्ते लक्ष्मीको पूजारे रत अछन्ति समस्ते हुलहुली सबदरे पुरिछि गगन देखिए उत्सव रीति विधाता नन्दन पचारन्ति पराशर मुनि कुदन्त कह कह तपिवर एकी सचरित ब्राह्मण चण्डाल आदि समस्त जातिरे करुछन्ति कि उत्सव आनन्द मोतिरे केउ व्रत कि उपास अटे हानाम करन्ति काहाकु पूजा तार कि नियम ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଜୀବନ ମାତାଙ୍କ ଅଧିକାର ତିନି ପୁର ଆବରଣ କେତେ ମାତ୍ର ଦେବ ପଟାନ୍ତର ଶୁଣହି ନାରଦ ମୁନି ହୋଇ ଏକଚିତ बुढ़ी ब्राह्मणी रूपकु धरी जगन्नाथ जाई साधुर दुआरे साधु बाणी उभा होइथिला सेहिठारे तांकु देखि महालक्ष्मी कहन्ति वचन शुण शुण साधवाणी होई स्थिर मन আজি পরা মহালক্ষ্মী ব্রত গুরুবার লিপা পোছা করি নাহু কিম্পা ঘর দ্বার साधवाणी ଏହା ଶୁଣି ପୁଛଇ ସେ କ୍ଷଣି
କି ରୂପେ ବ୍ରତ ହୁଏ କାହା ପୂଜା ପୁଣି ବୁଝାଇତା ସବୁ କୁହ ହେ ନାନୀ ଗୋସାଇଁ ହଇଲେ ମନକୁ ମୋର ବ୍ରତ କରିବନି। ଏହା ଶୁଣି ପଦ୍ମାଲୟା କହନ୍ତି ସଧୀରେ ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ। ମାର୍ଗଶିର ମାସର ଯେ ଆଦ୍ୟ ଗୁରୁବାର ସିସା ଆଣି ମେଣ୍ଟା କରି ସେ ମାଣ ଉପରେ ତାହା ଥୋଇବ ବିଚାରି। ଚୂଳ ଆଖୁ ମୂଲା କଦଳୀରେ ସଜାଇବ ଫଟା ଦେଇ ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ବାହନ ମହାଲକ୍ଷ୍ମୀଙ୍କୁ କରିବ ଗନ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଲ ଧୂପ ତାପରେ ଶଙ୍ଖୁଡ଼ି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ହେଉ ତାର କଥା ଏକ ମନ ଦେଇ ଶୁଣ କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇଲୁ ବରେ କିବା ନ ପଖାଲେ କେଶ ଭୁଞ୍ଜଇ ଉଚ୍ଛିଷ୍ଟ କିବା ଲଗାଏ ଯେ ତେଲ। ମହାଲକ୍ଷ୍ମୀ ତାର ନିଶ୍ଚେ ଭାଙ୍ଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଲାକୁ ଭିଣଇ ଲାଉରେ ଆମିଷ ଦେଇ ଯେ ଗ୍ରାସ କରଇ। ଖଟର ଛାୟାରେ ଜନ ସବୁ ତାର ହରଣ କରନ୍ତି ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟ ସମ୍ପଦ ପାଇ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାଙ୍କୁ ମାରଇ କି ପାକ ହାଣ୍ଡି ଧୋଇ କଲା ନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଏ ସନ୍ଧ୍ୟାବତୀ ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଲ ଏହି 3 ଦିନ ମାନଙ୍କ ଦେଖି ନଇ ତୈଳ। ଅଲସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ କୁଷ୍ମାଣ୍ଡ ଫଲକୁ ଯେଉଁ ରମଣୀ କାଟଇ। ଋତୁମତୀ ନାରୀ କି ଯେ ରମଣ କରନ୍ତି କନ୍ୟା ତୁଲା ମାସେ ପିତୃ ସାଧନ କରନ୍ତି। ଏ କଥା କହୁ କହୁ ସବୁ ବେଲେ ଯେ ହସନ୍ତି। ହେମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ। କିବା ଏଇ 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ। ପ୍ରାଣୀ ନାଶ ନ କରିଣ ତାକୁ ଦୁଃଖ ଦେଇ ବୁଲନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏହି 3 ଦିନରେ ଯେ ଉତ୍ତିକ୍ତ ଦ୍ରବ୍ୟ ଖାନ୍ତି ଅନ୍ତକାଲେ ଯମ ଦ୍ୱାରେ ନାନା। ଏ 3 ଦିନ ଯେ ନାରୀ କରଇ ହବିଷ୍ୟ
ଦୁଃଖୀ ରଙ୍କି ଦେଖି ଦାନ କର ଏ ବିଶେଷ। করে লক্ষ্মী ব্রত লক্ষ্মী বারে উপবাস। বড়ই তাহার ধন জন আয়ু যশ। সকালু সে জরু উঠি মুখ যে ন ধুয়ে। তা মুখ যে জন দেখে তার শুভ নহে। রাত্র শেষে বাসি সে যে করই শয়ন। লক্ষ্মী তা গৃহକୁ ত্যাগ କରନ୍ତି ବହନ। আসন বিনা যে ভূমি বরে বসি খাଏ। কিবা যে কুমারী সঙ্গতরে কাম মোহে। দক্ষিণ পশ্চিମ মুখে যে ভুঞ্জি বসই। ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ। କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ। ଭୋଜନ ପରେ କରଇ ଯେ ତୈଳ ମର୍ଦନ। করে যেহু নখ মুনে ভূমি বিদারণ। ପିନ୍ଧିଥିବା ଲୁଗା ଶେଷେ ସେ ବିଞ୍ଚି ଶୁଅଇ। ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ। ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ହେଁ। ପରପୁରୁଷରେ ଯେଉଁ ହୋଇଥାଏ ରତ। ପରିଷ୍କୃତ ନୋଇ ହୁଏ ଯେ ନାରୀ କୁସିତ। ହେମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି। କାଙ୍ଗାଳିନୀ ହୋଇ ବାର ଦ୍ୱାରେ ସେ ବୁଲନ୍ତି। କଲହି ଅଲସି ଅତି ଅପ୍ରିୟା ସାହସୀ। ଦେବ ଅତିଥିରେ ନୁହଁଇ ବିଶ୍ୱାସୀ। ଏହିପରି ନାରୀ ଥିଲେ ସେ ଗୃହ ଶ୍ମଶାନ। ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତେ ସ୍ୱାମୀକୁ ନ ସେବେ। ଦୁଃଖୀ ହୁଏ ଭବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମମଣି। ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ। ସାନ ବଡ଼ ସମସ୍ତଙ୍କୁ ସମ ଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ। ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟି ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ। ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ହେମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି। ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ହିମତ୍ୟ ମଣ୍ଡଳେ ସେ ବହୁ ସୁଖ ପାଏ। ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟ ଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ। ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି। ଜପ ତପ ଦେବ ପୂଜା ତାହାର ନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ। ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ। ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ହେମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ। ଆପଣାର କୁଲ କର୍ମ ନ ଛାଡ଼ନ୍ତି ଲେଶ। ସଦାକାଳେ କରନ୍ତି ଉତ୍ତମ ଆଚରଣ। ଲକ୍ଷ୍ମୀ ତାଙ୍କର ପାଶେ ମିଳନ୍ତି ତକ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି। ପତି ପ୍ରାଣ ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା।
अन्य देव पूजा तीर्थ यात्रा विडम्बना पति सेवा बर जे माती गरबरे ଶୁଣଇ ନାରଦ ଠାକୁରାଣିଆ କହି ସେଠା ପର କେତେ ଦୂର ପଥ ଗଲେ ବାହି ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ କାହାରି ଦୁଆରେ ସେ ସୂଚି ନ ଦେଖିଲେ କେବଳ ଯୁବତୀ ନିଦେ ହୋଇ ଅଚେତନ କାହାର ଫିଟି ଯାଇଛି ପିନ୍ଧିଲା ବସନ କାହାର ଶିରର କେଶ ମୁକୁଲିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ ସିଆ ଚଣ୍ଡାଲୁଣୀ ନଗର ବାହାରେ ତା ଘର ତାହାର ମହିମା ଯେ ଦେବଙ୍କୁ ଅଗୋଚର ପ୍ରତିଦିନ ଖରକି ଗୁଣ୍ଡିଚା ନଗର ବିଷ୍ଣୁ ଭଗତିରେ ଯେ ଅତି ତତ୍ପର ପାତ୍ର ବେନି ଘଡ଼ି ଥାଇ ଚଣ୍ଡାଲୁଣୀ ଗଲା ଏକ ବନ ଗାଈର ଯେ ଗୋବର ଆଣିଲା ଉତ୍ତମ କରିଣ ଘର ଦୁଆର ଲିପିଲା ଛଡ଼ା ଫଳି ମୁନ୍ଦାଇ ଦୁଆରେ ପକାଇଲା ଅରୁଆ ଚାଉଳ ବାଟି ଘରେ ଛୁଟି ଦେଲା 16 କୋଠି କରି ଦିବ୍ୟ ପଦ୍ମେ କାଟିଲା 10 ମୁଖୀ ଦୀପାବଳି ମଣ୍ଡଲେ ଥାପିଲା 10 ବର୍ଣ୍ଣ ଫଳ ଆଣି ମଣ୍ଡଲେ ବାଢ଼ିଲା ସୂତା 10 ଖିଅ ନେଇ ମଣ୍ଡଲେ ଥୋଇଲା ମନ ଚଞ୍ଚଲେ ସେଉ ବେଗେ ଚଲିଗଲା ଅରୁଆ ଚାଉଳ ଆଉ ଦୁବ 10 କେରା ତାକୁ ନେଇ ଚଣ୍ଡାଲୁଣୀ ମଣ୍ଡଲେ ଥୋଇଲା ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣା କଲା ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ ମୋହିଛା ରହି ଜାତି ନ ଜାଣଇ ପୁଣି ଚଣ୍ଡାଲ ସାହିରେ ଘର ପୁଣି ଚଣ୍ଡାଲୁଣୀ କିଞ୍ଚିତେ ଭକତି ମୋର ଘେନ କମଲିନୀ ଜାଣେ ଜାଣେ ଯାଉଥିଲେ ବିଷ୍ଣୁ ପାଟରାଣୀ ସହି ନ ପାରିଲେ ଚଣ୍ଡାଲୁଣୀର ଦଇନୀ।